କେମିତି ଅଛନ୍ତି ଆପଣମାନେ? ଆଜି ରଜ ସ୍ପେଶାଲରେ ଆପଣମାନଙ୍କୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ଦିନଟି ମଙ୍ଗଳମୟ ହଉ। ଆଉ 4 ଦିନ ଧରି ଆପଣ ଭଲ ରଜ ସେଲିବ୍ରେସନ କରନ୍ତୁ, ବହୁତ ବୁଲନ୍ତୁ, ମଜା କରନ୍ତୁ, ପିଠାପଣା ଖାଆନ୍ତୁ, ଦୋଳି ଝୁଲନ୍ତୁ, ପାନ ମଧ୍ୟ ଖାଆନ୍ତୁ, ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ରଖିବେ। ଆଉ ସମସ୍ତଙ୍କୁ ଆଜି ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ରଜ ପାଇଁ ବ୍ୟସ୍ତ ଥିବେ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଗୋଟେ ଆଣିଥିଲି ୱାୟାରଲେସ୍ ମାଇକ୍, ପ୍ରଥମ ଗୋଟେ ଆଣିଥିଲି, ଖରାପ ପଡ଼ିଲା, ରିଟର୍ଣ୍ଣ କରିଥିଲି, ପୁଣି ରିପ୍ଲେସମେଣ୍ଟ ହୋଇଥିଲା। ଆଜି ତାକୁ ଖୋଲିବା ଚଳିବ, ଅନବକ୍ସିଂ ଖୋଲିବା, ଅନବକ୍ସିଂ କରିବା, ଦେଖିବା କେମିତି ଅଛି। ଚାଲ କାଟିଦେବା ପ୍ରଥମେ। ଦେଖିବା ତା ଭିତରେ କ'ଣ ବାହାରୁଛି। ଗଡ଼ଗଲା, ଏଇଟା ହେଉଛି ଦେଖନ୍ତୁ K35 ୱାୟାରଲେସ୍ ମାଇକ୍। ତା ଭିତରେ ଦୁଇଟା ମାଇକ୍ ଅଛି, ଦେଖୁଛି କେମିତି ଦେଖିବା ପାଇଁ। ଚାଲନ୍ତୁ ଅନବକ୍ସିଂ କରିବା। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ ଡୁଆଲ୍ ମାଇକ୍। ଏହା ଭିତରେ ଦୁଇଟା ମାଇକ୍ ଅଛି, ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ, USB ଟାଇପ୍ର କନେକ୍ଟର ଅଛି। ମାନୁଆଲ ଅନୁଯାୟୀ ମିନିମମ 30 ମିଟର ଦୂରରୁ ଆପଣମାନେ କଥାବାର୍ତ୍ତା ହୋଇପାରିବେ, ବ୍ଲଗିଂ କରିପାରିବେ, କେଉଁଠି ମେଳା ମହୋତ୍ସବ କେଉଁଠିକି ଯାଇଛନ୍ତି ସେଠୁ କଥାବାର୍ତ୍ତା ହୋଇପାରିବେ ମିନିମମ 30 ମିଟର ଦୂରରୁ। ଦେଖନ୍ତୁ ଏହା ଭିତରେ ଦୁଇଟା ମାଇକ୍ ଅଛି, ଦୁଇଟା ମାଇକ୍, ଆଉ ଗୋଟେ ରିସିଭର ଦେଖନ୍ତୁ। ଇଏ ହେଉଛି 3.5 mm ଜ୍ୟାକ୍ ରିସିଭର, ଜଷ୍ଟ ଖାଲି ଆଣ୍ଡ୍ରଏଡ଼୍ ଫୋନ୍ ଭିତରେ ତାକୁ ଆପଣ ଇନସର୍ଟ କରିବେ, ବ୍ଲୁଟୁଥ୍ ଅନ୍ କରିବେ, କନେକ୍ଟ ହୋଇଗଲା ପରେ ତାକୁ ଆପଣ ୟୁଜ୍ କରିପାରିବେ। ତା ସହିତ କେବୁଲ୍ ଚାର୍ଜର, ଦେଖନ୍ତୁ ଚାର୍ଜର ଅଛି ତା ଭିତରେ, ସି ଟାଇପ୍ ଚାର୍ଜର, ଆପଣ ଆକୁ ଏଇଠି କନେକ୍ଟ କରିକିରି କନେକ୍ଟ ହୋଇଗଲେ ଆପଣ USB, ଆପଣଙ୍କର USB ପୋର୍ଟରୁ ଆପଣ ଆକୁ ଚାର୍ଜ କରିପାରିବେ। ଦୁଇଟା ମାଇକ୍ ଅଛି, ତା ଦେହରେ ବି ପୋର୍ଟ ଅଛି, ଦେଖନ୍ତୁ ଏଠି ପୋର୍ଟ ଅଛି, ତାକୁ ଆ ଦେହରେ ବି ଇନସର୍ଟ କରିକିରି ଆପଣ ତାକୁ ଚାର୍ଜ କରିପାରିବେ। ଦୁଇଟା ଜାଗାରେ ଅଛି, ଦୁଇଟା ଅଛି, ଏଠିକି ଦେଖନ୍ତୁ ଏମିତି ଲଗେଇକି ତାକୁ ଚାର୍ଜ କରିପାରିବେ। ଆଉ ଫ୍ଲିପକାର୍ଟରୁ ମଗେଇଥିଲେ 1100 ଟଙ୍କା ନେଇଥିଲା। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ବର୍ତ୍ତମାନ କ'ଣ କରିବା ନା, ଦେଖନ୍ତୁ ଏଇଟା ଯାକ ମାଇକ୍ରେ ଉପରେ ଦିଆହେଇଛି ନଏଜ୍ କ୍ୟାନ୍ସଲେସନ୍ କରିବା ପାଇଁ, ବାହାରର ନଏଜ୍ ଭିତରକୁ ଯେମିତି ଆସିପାରିବ ନାହିଁ, ରେକର୍ଡ଼ିଂ ହୋଇପାରିବ ନାହିଁ, କ୍ଲିଅର୍ ଆବାଜ ଶୁଣାଯିବ। ହଁ ଚାଲନ୍ତୁ ପ୍ରଥମେ ଆମେ ଓପନ୍ କରିବା। ଦେଖନ୍ତୁ ଓପନ୍ ହୋଇଗଲା, ଦୁଇଟା ଯାକ ବର୍ତ୍ତମାନ ଗ୍ରୀନ୍ ଲାଇଟ୍ ରେଡ୍ ଲାଇଟ୍ ଜଳୁଛି, ବର୍ତ୍ତମାନ ଆକୁ ବି ଓପନ୍ କରିଦେବା। ଦେଖନ୍ତୁ ହେଇଗଲା, ଆଉ ଗ୍ରୀନ୍ ଲାଇଟ୍ ହୋଇଗଲା, ଏଠି ଦେଖନ୍ତୁ ବ୍ଲୁ ଲାଇଟ୍ ଜଳୁଛି, ତା ମାନେ ବ୍ଲୁଟୁଥ୍ ବର୍ତ୍ତମାନ ଅନ୍ ହୋଇଗଲା ଏହାର।
ତା ଛଡ଼ା ଏଇଟା ଆଉ ଗୋଟେ ବି ଅଛି, ଦେଖନ୍ତୁ ଇଏ ବି ରିସିଭର୍ ସହିତ କନେକ୍ଟ ହେଇଗଲା। ଆଉ ବର୍ତ୍ତମାନ ଆକୁ ଯଦି ଆମେ ଅଫ୍ କରିଦେବା, ଅଫ୍ କରିଦେଲେ ଦୁଇଟା ଯାକ ବ୍ଲିଙ୍କିଂ କରୁଛି, ଦେଖନ୍ତୁ ଗୋଟେ ଗ୍ରୀନ୍ ଆଉ ଗୋଟେ ରେଡ଼୍ରେ ବ୍ଲିଙ୍କିଂ କରୁଛି, ତା'ମାନେ ବର୍ତ୍ତମାନ ଏଇଟା ଡିସ୍କନେକ୍ଟ ଅଛି। ବର୍ତ୍ତମାନ ଚାଲନ୍ତୁ ଆକୁ ଆମେ ଟ୍ରାଏଲ୍ କରିବା କେମିତି କ'ଣ କାମ ଦେଉଛି। ଆକୁ ଦର୍ଶକ ବନ୍ଧୁ ତିନୋଟି ଅପସନ୍ ଦେଇଛି, ଆପଣ ଆକୁ ଡିଏସ୍ଏଲ୍ଆର୍ କ୍ୟାମେରା ସହିତ ଆପଣ କନେକ୍ଟ କରିକି ଆପଣ ଅଡ଼ିଓ ରେକର୍ଡ଼ିଂ କରିପାରିବେ, ଭିଡ଼ିଓ ରେକର୍ଡ଼ିଂ କରିପାରିବେ, ତା ସହିତ କାହାର ଇଣ୍ଟରଭ୍ୟୁ ବି ନେଇପାରିବେ। କୌଣସି ମେଳା ମହୋତ୍ସବରେ ଆପଣ ଟିକିଏ ଦୂରରୁ ରହିକରି ଆପଣ ରେକର୍ଡ଼ିଂ ଅଡ଼ିଓ ରେକର୍ଡ଼ିଂ କରିପାରିବେ। ତା ଛଡ଼ା ଆପଣ ଲ୍ୟାପଟପ୍ ଆଉ ଡେସ୍କଟପ୍ରେ ଆକୁ ଇନସର୍ଟ କରିବି ଆପଣ ରେକର୍ଡ଼ିଂ କରିପାରିବେ, ଆପଣ ଭଏସ୍ ଦେଇପାରିବେ। ତା'ର ଅପସନ୍ ରହିଛି, ମାନୁଆଲ୍ ବି ଦେଇଛି। ଆପଣ ଆକୁ ଆଇଫୋନ୍ରେ କିମ୍ବା ଟାଇପ୍ ସି ୟୁଏସ୍ବିରେ ଆପଣ ଆକୁ କନେକ୍ଟ କରିପାରିବେ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ସି ଟାଇପ୍ ୟୁଏସ୍ବି କର୍ଡ଼ ଦେଇଛି, ପ୍ରାୟ 1 ଫୁଟ୍ ଖଣ୍ଡ ହେବ, ତେଣୁକରି ଆପଣମାନେ ଆକୁ ୟୁଏସ୍ବି ଜ୍ୟାକ୍ରେ ଦେଇକି ଚାର୍ଜ କରିପାରିବେ। ଯେହେତୁ ଛୋଟ ହୋଇଛି, ଆପଣମାନଙ୍କ ପାଖରେ ଯଦି ଟ୍ରାଭେଲର୍ ୟୁଏସ୍ବି ବା ବ୍ୟାଟେରୀ ଚାର୍ଜର୍ ଅଛି, ତା ଦେହରେ ଆପଣମାନେ ଆକୁ ଚାର୍ଜିଂ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଚାଲନ୍ତୁ ଦେଖାଇ ଦେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ ଏଇଟା ହେଉଛି ମୋ ଚାର୍ଜର୍। ଆକୁ ବର୍ତ୍ତମାନ କ'ଣ କରିବା, ଏହା ସହିତ କନେକ୍ଟ କରିଦେବା। କନେକ୍ଟ ହୋଇସାରିଲା ପରେ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ପୋର୍ଟ ଅଛି, ଆମେ ତାକୁ ତାକୁ ଇନସର୍ଟ କରିଦେବା। ଇନସର୍ଟ କରିଦେଲା, ଦେଖନ୍ତୁ ରେଡ଼୍ ଲାଇଟ୍ ଜଳୁଛି, ତାମାନେ ଚାର୍ଜିଂ ଆରମ୍ଭ ହେଲା। ତା ଛଡ଼ା ଆମେ ଆମର ଯେଉଁ ରିସିଭର୍ ଅଛି ବା ରିସିଭର୍ କହୁଛି ମାଇକ୍ରୋଫୋନ୍ ଯେଉଁ ଅଛି, ମାଇକ୍ ଅଛି, ତା ସାଇଡ଼୍ରେ ବି ପୋର୍ଟ ଅଛି, ଜ୍ୟାକ୍ ଅଛି, ତାକୁ ଆ ଭିତରେ ଆମେ ଭର୍ତ୍ତି କରିବା। ଭର୍ତ୍ତି କରିଦେଲା ପରେ ଦେଖନ୍ତୁ ରେଡ଼୍ ଲାଇଟ୍ ଜଳିଲା, ଆଉ ଚାର୍ଜିଂ ହେଉଛି ବୋଲିକିରି ଇଣ୍ଡିକେସନ୍ ଦେଲା। ଆରଟା ବି ଟେଷ୍ଟ କରିବା ଟିକେ, ଦେଖନ୍ତୁ ରେଡ଼୍ ଲାଇଟ୍ ଜଳୁଛି, ହେଇଗଲା ଡିସ୍କନେକ୍ଟ ହେଇଗଲା। ରେଡ଼୍ ଲାଇଟ୍ ଜଳୁଛି, ଆପଣମାନଙ୍କ ପାଖରେ ଯଦି ପୋର୍ଟେବୁଲ୍ ଚାର୍ଜର୍ ଅଛି ତାହେଲେ ତାକୁ ଚାର୍ଜିଂ କରିବା ପାଇଁ ବହୁତ ଇଜି। ବର୍ତ୍ତମାନ ଚାଲନ୍ତୁ ମୁଁ ଆକୁ ଟେଷ୍ଟ କରିବା କେମିତି କାମ ଦେଉଛି। ମୁଁ ଆଉ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଆଣିଲି, ତା ସହିତ ଆପଣଙ୍କ ପାଖରେ ଯଦି ଏ ଆପ୍ ଅଛି ଓପନ୍ କ୍ୟାମେରା ଆପ୍କୁ ଆପଣ ଓପନ୍ କରିବେ। କରିସାରିଲା ପରେ ଆପଣମାନେ ସେଟିଂକୁ ଯିବେ, ତାପରେ ଆପଣମାନେ ଭିଡ଼ିଓ ସେଟିଂକୁ ଯିବେ। ଭିଡ଼ିଓ ସେଟିଂ ଓପନ୍ ହୋଇଗଲା ପରେ ତାପରେ ଅଡ଼ିଓ ସୋର୍ସ, ଦେଖନ୍ତୁ ଅଡ଼ିଓ ସୋର୍ସ ଅଛି, ଆପଣ ଅଡ଼ିଓ ସୋର୍ସକୁ ଯିବେ। କ୍ୟାମ୍କୋଡ଼ର୍ ଅଛି, ଏକ୍ସଟର୍ନାଲ୍ ମାଇକ୍ ଅଛି, କ୍ୟାମ୍କୋଡ଼ର୍ ଏକ୍ସଟର୍ନାଲ୍ ମାଇକ୍, ଡିଫଲ୍ଟ ଅଡ଼ିଓ ସୋର୍ସ, ଅପ୍ଟିମାଇଜ୍ଡ ଫର୍ ଭଏସ୍ କଲ୍ସ, ଅପ୍ଟିମାଇଜ୍ଡ ଫର୍ ଭଏସ୍ ରେକଗ୍ନାଇଜେସନ୍, ଅନ୍ ପ୍ରୋସେସ୍ଡ ଅଛି। ଆପଣ କ'ଣ କରିବେ ନା ସେକେଣ୍ଡରେ ଅଛି, ଦେଖନ୍ତୁ ଏକ୍ସଟର୍ନାଲ୍ ମାଇକ୍ ଅଛି, ଆପଣ ଏକ୍ସଟର୍ନାଲ୍ ମାଇକ୍କୁ କ୍ଲିକ୍ କରିଦେବେ। ଏକ୍ସଟର୍ନାଲ୍ ମାଇକ୍ ସହିତ ଅନ୍ ହୋଇଗଲା, ଅନ୍ ହୋଇଗଲା ପରେ ବର୍ତ୍ତମାନ ଆକୁ କ'ଣ କରିବା, ଆକୁ ବର୍ତ୍ତମାନ ଅନ୍ କରିଦେବା। ଅନ୍ କରିଦେଲେ ବର୍ତ୍ତମାନ ମାଇକ୍ ବି ଅନ୍ କରିଦେବା, ଗୋଟେ ମାଇକ୍ ବର୍ତ୍ତମାନ ଅନ୍ କରିକି ଦେଖିବା, ଦେଖନ୍ତୁ ମାଇକ୍ ଅନ୍ ହୋଇଗଲା ଏବଂ ବ୍ଲୁଟୁଥ୍ ବା ବ୍ଲୁ ଲାଇନ୍ ଲାଇଟ୍ ଜଳିବାକୁ ଆରମ୍ଭ କଲା। ବର୍ତ୍ତମାନ ଆକୁ ନେଇକରି ଯାହା ଭିତରେ ଦେଇଦେବା, ଦେଇଦେବା ପରେ ବର୍ତ୍ତମାନ ଆମେ ତାକୁ ଟେଷ୍ଟ କରିବା ଠିକ୍ ରେକର୍ଡ଼ିଂ ହେଉଛି ନା ନାହିଁ। ବର୍ତ୍ତମାନ ମୁଁ ମିସେସ୍କୁ ଦେଉଛି, ସେ ଦୂରରୁ କଥାବାର୍ତ୍ତା ହେବେ,
ଆଉ ଆପଣଙ୍କୁ ପ୍ରୁଫ୍ ଦେଖେଇବି କେମିତି କ'ଣ ରେକର୍ଡ଼ିଂ ହେଉଛି। ଦେଖନ୍ତୁ ଏମିତି ସେଟିଂ ହେଇକି ରହିବ, ନେଲ ଘରୁ ଖେଳାଳି କଥାବାର୍ତ୍ତା ହେବ, ରେକର୍ଡ଼ିଂ କରୁଛୁ। ବର୍ତ୍ତମାନ ଦେଖନ୍ତୁ ମିସେସ୍ ଆମର 30 ଫୁଟ ଦୂରରେ ପ୍ରାୟ ଅଛନ୍ତି, 20 ଫୁଟ ଦୂରରେ କଥାବାର୍ତ୍ତା ହେଇକି ଆସି ଆସିବେ। ସମସ୍ତଙ୍କ ସାଙ୍ଗରେ ଭଲରେ କଥା ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଶିକି ରୁହନ୍ତୁ, ଆଉ ବହୁତ ମାନେ ଖୁସିରେ ରୁହନ୍ତୁ ସବୁବେଳେ। ଫ୍ରେଣ୍ଡସ୍ କେମିତି ଅଛନ୍ତି ଆପଣମାନେ? ଆଜି ରଜ ସ୍ପେଶାଲରେ ଆପଣମାନଙ୍କୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ, ଆଉ 4 ଦିନ ଧରି ଆପଣ ଭଲରେ ରଜ ସେଲିବ୍ରେସନ୍ କରନ୍ତୁ, ବହୁତ ବୁଲନ୍ତୁ, ମଜା କରନ୍ତୁ, ପିଠାପଣା ଖାଆନ୍ତୁ, ଦୋଳି ଝୁଲନ୍ତୁ, ପାନ ମଧ୍ୟ ଖାଆନ୍ତୁ, ଆଉ ଏନ୍ଜୟ କରନ୍ତୁ।